ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକେଶ, ଆପଣମାନଙ୍କୁ ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଆଜି ଗୋଟିଏ ଆମେ ସୁନ୍ଦର ରଚନାଟିଏ ଲେଖିବା, ଛାତ୍ର ଜୀବନ ଓ ଶୃଙ୍ଖଳା। ଉପକ୍ରମ। ଛାତ୍ର ଜୀବନ ମନୁଷ୍ୟର ଅମୂଲ୍ୟ ସମୟ ଭାବେ ବିବେଚିତ, ଯାହା କଠୋର ଶୃଙ୍ଖଳାର ପରିଧି ମଧ୍ୟରେ ଆବଦ୍ଧ। ସଂଯମ, ନିଷ୍ଠା ଓ ସାଧନା ବଳରେ ଛାତ୍ର ଏକ ଅସୁସ୍ଥ ସମାଜର ଭିତ୍ତି ସ୍ଥାପନ କରେ। ଯେଉଁ ଛାତ୍ର ଯେତେ ଶୃଙ୍ଖଳିତ, ତାର ଭବିଷ୍ୟତ ସେତେ ଉଜ୍ଜ୍ୱଳ ଓ ସେ ଅଶେଷ ସୌଭାଗ୍ୟର ଅଧିକାରୀ ହୋଇଥାଏ। ଯେଉଁ ଛାତ୍ର ଯେତେ ଶୃଙ୍ଖଳିତ ନୁହେଁ, ତାକୁ ଛାତ୍ରର ମର୍ଯ୍ୟାଦା ମିଳେ ନାହିଁ। ଶୃଙ୍ଖଳିତ ଛାତ୍ର ଜୀବନ। ଛାତ୍ର ଜୀବନ ହେଉଛି ସମଗ୍ର ଜୀବନ ସୌଧର ଭିତ୍ତିଭୂମି। ଯଦି ଛାତ୍ର ଜୀବନର ଶୃଙ୍ଖଳା ଅଭାବ ପରିଲକ୍ଷିତ ହୁଏ, ତାହେଲେ ସମଗ୍ର ଜୀବନର ବିପର୍ଯ୍ୟସ୍ତ ହୋଇପଡ଼େ। ତେଣୁ ଛାତ୍ରଟିକୁ ପଦେ ପଦେ ଶୃଙ୍ଖଳା ମାନି ଚଳିବାକୁ ପଡ଼ିବ। ଏହା ସହିତ ପରିବାର ଶୃଙ୍ଖଳା ଶିକ୍ଷାର ପ୍ରଥମ ପରିଚୟ। ଚାଲିବାଠାରୁ ଖାଦ୍ୟଗ୍ରହଣ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଏକ ନିର୍ଦ୍ଦିଷ୍ଟ ଯୋଜନା ବଦ୍ଧ କର୍ମ ଶିଶୁଟିଏ ପରିବାର ମଧ୍ୟରୁ ହିଁ ଶିକ୍ଷା ଲାଭ କରିଥାଏ, ଯାହା ପରବର୍ତ୍ତୀ ସମୟରେ ଛାତ୍ର ଜୀବନରେ ପ୍ରତିଫଳିତ ହୋଇଥାଏ। ଜଣେ ଛାତ୍ର ଶୃଙ୍ଖଳା ଓ ସଂକ୍ଷେପ ମଧ୍ୟରେ ରହି ପ୍ରାତଃ କାଳରୁ ଶଯ୍ୟାତ୍ୟାଗ, ନିୟମିତ ବ୍ୟାୟାମ, ଭୋଜନ ଇତ୍ୟାଦି ସମସ୍ତ ନିତ୍ୟକର୍ମ ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହେବା ଉଚିତ। ଠିକ୍ ସମୟରେ ବିଦ୍ୟାଳୟକୁ ଯିବା ଏବଂ ଉପଯୁକ୍ତ ସମୟରେ ଗୃହପାଠ୍ୟ ସାରିବା ଇତ୍ୟାଦି ଶୃଙ୍ଖଳା ପରିସରଭୁକ୍ତ। ଶ୍ରେଣୀରେ ନୀରବ ଭାବେ ବସିରହି ଶିକ୍ଷକଙ୍କ କଥା ଶୁଣିବା, ପାଠରେ ମନୋଯୋଗୀ ହେବା, ଶିକ୍ଷକଙ୍କର ଶ୍ରେଣୀକୁ ଆଗମନ ଓ ପ୍ରସ୍ଥାନ ସମୟରେ ଛିଡ଼ା ହୋଇ ତାଙ୍କୁ ସମ୍ମାନ ଜଣାଇବା ଶୃଙ୍ଖଳାର ପରିଚୟ ପ୍ରଦାନ କରିଥାଏ। ବିଶୃଙ୍ଖଳାର କାରଣ। ଆଜିର ଚାକଚକ୍ୟ ଭରା ସମାଜ ଛାତ୍ର ସମାଜକୁ ଅନେକାଂଶରେ ଉଦ୍ଭ୍ରାନ୍ତ ଓ ଦିଗ୍ଭ୍ରଷ୍ଟ କରିଛି। ପିତାମାତାଙ୍କର ଆକଟର ଅଭାବ ସାଙ୍ଗକୁ ଆଳସ୍ୟ ଓ ଇଚ୍ଛାଶକ୍ତି ନ ଥିବା ଯୋଗୁଁ ଛାତ୍ର ସମାଜ ବିଶୃଙ୍ଖଳାକୁ ପଦାଘାତ କରୁଛନ୍ତି। ସର୍ବୋପରି ମୋବାଇଲ ଫୋନର ପ୍ରଚଳନ ଛାତ୍ରମାନଙ୍କୁ ବିଶୃଙ୍ଖଳା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନମାନଙ୍କରେ ରାଜନୀତିର ପ୍ରବେଶ ଓ ତଥାକଥିତ ଭ୍ରଷ୍ଟ ରାଜନେତାଙ୍କ ହାତବାରିସି ସାଜି ଛାତ୍ରମାନେ ଆଜି ବିଶୃଙ୍ଖଳିତ। ଉପାଦେୟତା। ଅଧ୍ୟୟନ କ୍ଷେତ୍ରରେ ଶୃଙ୍ଖଳା ଛାତ୍ରକୁ ଏକ ଆଦର୍ଶ ଛାତ୍ରରେ ପରିଣତ କରେ ଓ ସମାଜରେ ପ୍ରତିଷ୍ଠିତ କରାଇବାରେ ସାହାଯ୍ୟ କରିଥାଏ। ନିଜ ଜୀବନକୁ ଉତ୍ତମ ରୂପେ ଗଢ଼ି ତୋଳିବାକୁ ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳାର ଆବଶ୍ୟକତା ରହିଛି, ନଚେତ୍ ଭବିଷ୍ୟତ ଅନ୍ଧକାର ହୋଇଯାଏ। ଉପସଂହାର। ଜୀବନକୁ ଅଟ୍ଟାଳିକାକୁ ସୁଦୃଢ଼ କରିବା ପାଇଁ ଛାତ୍ରାବସ୍ଥାରୁ ହିଁ ମୂଳଦୁଆ ପଡ଼ିଥାଏ। ଉତ୍ତମ ନାଗରିକ ଭାବେ ଦେଶ ସହାୟକ ହେବା ସହିତ ନିଜ ଭବିଷ୍ୟତକୁ ମୁଖରିତ କରିବା ପାଇଁ ଏକ ଶୃଙ୍ଖଳିତ ଛାତ୍ରର ଆବଶ୍ୟକତା ରହିଛି। ଛାତ୍ରଙ୍କ ଜୀବନରେ ଶୃଙ୍ଖଳା ଆଣିବା ପାଇଁ ଘରେ ପିତାମାତା ଏବଂ ବିଦ୍ୟାଳୟରେ ଶିକ୍ଷକଗଣ ଛାତ୍ରମାନଙ୍କୁ ଯଥାସମ୍ଭବ ଶାସନ ଓ ଶୃଙ୍ଖଳା ଭିତରେ ରଖିବା ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ହେଲେ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।